ସାର୍, କ'ଣ କହିବାକୁ ଚାହିଁବେ ଆଜି? ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା। ଆଜି ଯେତେବେଳେ ଆମର ଗୋଟେ ଇଣ୍ଡିଆର କୁମ୍ଭମେଳା ସରିଯାଇଥିଲା, ତାକୁ ଲକ୍ଷ୍ୟ କରି ଆମେ ସାହିତ୍ୟ କୁମ୍ଭମେଳା ଆଜି କରିଛୁ। ସାହିତ୍ୟ କୁମ୍ଭମେଳା ମାନେ ଭୁବନେଶ୍ୱର ଗୋଟେ ପ୍ରସିଦ୍ଧ ଜାଗା ଜୟଦେବ ଭବନ। ଏଇ ଜୟଦେବ ଭବନରେ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ, ଆମ ସାହିତ୍ୟ ପରିବାର ଆନୁକୂଲ୍ୟରେ ସାହିତ୍ୟ ମହାକୁମ୍ଭ ମେଳା ଏଠି ଚାଲିଥିଲା। ପ୍ରଥମେ ଆମର ଯେଉଁଟା ମୁଖ୍ୟ ଥିଲା କବିତା ଆସର, ଖୁବ୍ ସୁନ୍ଦର ଭାବରେ କବିତା ଆସରଟି ସମ୍ପୂର୍ଣ୍ଣ ହୋଇଛି ଏବଂ କିଛି କବିତା ଆମର ରହିଯାଇଛି, ଯେଉଁ ବିଳମ୍ବ ରାସ୍ତାରେ ଆମେ ଚେଷ୍ଟା କରୁଛୁ ତାକୁ କବିତା ପାଠ କରିବା ପାଇଁ। ଏବଂ ତାପରେ ପ୍ରଥମ ଅଧିବେଶନ, ଆମର ସଭାପତି ଥିଲେ ଆମ ସାହିତ୍ୟ ପରିବାରର ଡକ୍ଟର ଅଲେଖ ଚନ୍ଦ୍ର ମହାରଣା, ଉପଦେଷ୍ଟା ଥିଲେ ଆମର ପଣ୍ଡିତ ଅକ୍ଷୟ କୁମାର ଦାସ ଏବଂ ମୁଖ୍ୟ ବକ୍ତା ଥିଲେ ଡକ୍ଟର ଉମାକାନ୍ତ ପଣ୍ଡା। ବିଶିଷ୍ଟ ବକ୍ତା ଥିଲେ ଆମର ଦେବାଶିଷ ମହାପାତ୍ର, ଡକ୍ଟର ଦେବାଶିଷ ମହାପାତ୍ର ଏବଂ ସମ୍ମାନୀୟ ଅତିଥି ଥିଲେ ଆମର ଓଡ଼ିଶା ହାଇକୋର୍ଟର ଜଣେ ଅଧୀକ୍ଷକ କେଶବ ଚନ୍ଦ୍ର ରାଉତ। ସାହିତ୍ୟ ଉପରେ ଖୁବ୍ ସୁନ୍ଦର ଭାବରେ ଆଲୋଚନା ହେଇଥିଲା। ସାହିତ୍ୟ କ'ଣ, ମହାକୁମ୍ଭ ସାହିତ୍ୟର କ'ଣ, ଏ ବିଷୟରେ ଆଲୋଚନା ହେଇଥିଲା। ବର୍ତ୍ତମାନ ଆମର ଦ୍ୱିତୀୟ ଅଧିବେଶନ, ଉଦ୍ଘାଟକ ଅଛନ୍ତି ଡକ୍ଟର ପ୍ରସନ୍ନ ପାଟଶାଣୀ ମହୋଦୟ ଏବଂ ମୁଖ୍ୟ ଅତିଥି ଆମର ଅଛନ୍ତି ଇଷ୍ଟର୍ଣ୍ଣ ମିଡ଼ିଆର ମୁଖ୍ୟ ଏବଂ ପୂର୍ବତନ ସାଂସଦ ଆମର ସୌମ୍ୟ ରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ବକ୍ତା ଭାବରେ ଆମେ ପାଇଛୁ ଆଜି, ବହୁତ ଖୁସିର କଥା କି ବିଶ୍ୱରଞ୍ଜନ ମହୋଦୟଙ୍କୁ ପାଇଛୁ। ଏବଂ ଏଇ ମହାକୁମ୍ଭ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଓଡ଼ିଶାର ଯେଉଁ ଆମର 4.5 କୋଟି ଓଡ଼ିଆ ଅଛନ୍ତି, ଆମର ମୁଖ୍ୟ ଭାଷା ହେଉଛି ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ତାକୁ ଲକ୍ଷ୍ୟ କରି ଆଜି ଏ ମହାକୁମ୍ଭଟି ଆମେ ଆଜି ଏଠି ରଖିଛୁ। ଏହି ମହାକୁମ୍ଭର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାର ଯେତେ ଅନୁଷ୍ଠାନ ଅଛି, ପ୍ରତିବର୍ଷ ଯେଉଁ ଅନୁଷ୍ଠାନ ଭଲ କାର୍ଯ୍ୟ କରୁଛନ୍ତି, ଭାଷା ସାହିତ୍ୟ ସଂସ୍କୃତିକୁ ଆଗେଇ ନେବାର ମୁଖ୍ୟ ଭୂମିକା ରଖିଛନ୍ତି, ସେଇଭଳି 10ଟି ଅନୁଷ୍ଠାନ ଡାକି ଏଇଭଳି ଜୟଦେବ ଭବନରେ ଏଇ ମହାକୁମ୍ଭରେ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ବ୍ୟକ୍ତିଗତ ଭାବରେ ଯେଉଁମାନେ ତାଙ୍କର ପ୍ରତିଭା ରହିଛି ସାହିତ୍ୟ କ୍ଷେତ୍ରରେ, ତାଙ୍କୁ ଆମେ ଡାକି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଭାଷା ସାହିତ୍ୟ ସଂସ୍କୃତିକୁ ଆଗକୁ ନେବା ପାଇଁ, ତାର ଆଜି ଫଳ ଆମେ ପାଇଛୁ। ଏବଂ ସବୁଠାରୁ ଧନ୍ୟବାଦ ଦେବି ଯେଉଁ ସାହିତ୍ୟିକମାନେ ଆଜି ଆମକୁ ଉତ୍ସାହିତ କରିଛନ୍ତି। ଏ ମଞ୍ଚ ଆଜି ତଳରେ ଯେଉଁ ଆମର ଥିଲା ସଭା ହଲ୍, ତାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଅଛି। ତାଙ୍କର ଯେଉଁ ଭଲ ପାଇବା ଅଛି, ଆଜି ଆମର କୁମ୍ଭମେଳା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଏଇ ଭାଷା ସାହିତ୍ୟକୁ ଯେତେ ପ୍ରଚାର ପ୍ରସାର କରିବେ, ନିଶ୍ଚିତ ଭାବରେ ଆମର ଭାଷା ସାହିତ୍ୟ ଆଗକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।